ଗତକାଲି ଖେଳାଯାଇଥିବା ଏକମାତ୍ର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ୍ ସହଜ ବିଜୟ ହାସଲ କରିଛି। ସନ୍ରାଇଜର୍ସ ହାଇଦ୍ରାବାଦକୁ 7 ୱିକେଟ୍ରେ ହରାଇ ଦେଇଛି ଚେନ୍ନାଇ। ଟସ୍ ଜିତି ଚେନ୍ନାଇ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ସୁପର କିଙ୍ଗ୍ସର ଶୃଙ୍ଖଳିତ ବୋଲିଂ ପାଇଁ ହାଇଦ୍ରାବାଦ 134 ରନ୍ କରିପାରିଥିଲା। ଏହି ସହଜ ବିଜୟ ଲକ୍ଷ୍ୟକୁ ଚେନ୍ନାଇ 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ହାଇଦ୍ରାବାଦ ପକ୍ଷରୁ ଅଭିଷେକ ଶର୍ମା ସର୍ବାଧିକ ସ୍କୋରର ହୋଇଥିଲେ। ସେ 26 ବଲ୍ରୁ 34 ରନ୍ କରିଥିଲେ। ଚେନ୍ନାଇ ପକ୍ଷରୁ ଶୃଙ୍ଖଳିତ ବୋଲିଂ କରି 3 ୱିକେଟ୍ ନେଇଥିବା ରବୀନ୍ଦ୍ର ଜାଡେଜାଙ୍କୁ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ଘୋଷିତ କରାଯାଇଥିଲା। ଆଇପିଏଲ୍ରେ ଆଜି 2-2 ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ। ଅପରାହ୍ନ 3:30ରେ ଲକ୍ଷ୍ନୌରେ ଏହି ମ୍ୟାଚ୍ ଖେଳାଯିବ। ଲକ୍ଷ୍ନୌ 6 ମ୍ୟାଚ୍ରୁ 4 ବିଜୟ ହାସଲ କରିଥିବା ବେଳେ ପଏଣ୍ଟ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ଗୁଜରାଟ 5 ମ୍ୟାଚ୍ ଖେଳି 3 ବିଜୟ ହାସଲ କରିଛି। ଆଜିର ମ୍ୟାଚ୍ ଜିତି ପଏଣ୍ଟ ତାଲିକାର ଉପରକୁ ଉଠିବାକୁ ଚାହିଁବେ ଉଭୟ ଦଳ। ଦ୍ୱିତୀୟ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଓ ପଞ୍ଜାବ ସୁପର କିଙ୍ଗ୍ସ ମଧ୍ୟରେ ଖେଳାଯିବ। ମୁମ୍ବାଇ 5 ମ୍ୟାଚ୍ ଖେଳି 3 ବିଜୟ ହାସଲ କରିଥିବା ବେଳେ ପଞ୍ଜାବ 6-3 ବିଜୟୀ ହୋଇଛି। ବାର୍ସେଲୋନା ଏଟିପି ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ଗ୍ରୀସ୍ର ଷ୍ଟିଫାନୋସ୍ ସିତ୍ସିପାସ୍ ଓ ଇଟାଲୀର ଲରେଞ୍ଜୋ ମୁସେଟିଙ୍କ ମଧ୍ୟରେ ଫାଇନାଲ୍ ଖେଳାଯିବ। ଗତକାଲି ଖେଳାଯାଇଥିବା କ୍ୱାର୍ଟର ଫାଇନାଲ୍ ମୁକାବିଲାରେ ଦ୍ୱିତୀୟ ସିଡ୍ ସିତ୍ସିପାସ୍ 6-4, 6-2 ଅଷ୍ଟମ ସିଡ୍ ଅଷ୍ଟ୍ରେଲିଆର ଆଲେକ୍ସ ଡି ମିନାଉନ୍ଙ୍କୁ ସିଧାସଳଖ ପରାସ୍ତ କରିଛନ୍ତି। ଅନ୍ୟ ଏକ କ୍ୱାର୍ଟର ଫାଇନାଲ୍ ମୁକାବିଲାରେ ଚତୁର୍ଥ ସିଡ୍ ଇଟାଲୀର ଜାନିକ୍ ସିନର୍ ଓହରିଯିବା କାରଣରୁ ମୁସେଟି ସିଧାସଳଖ ସେମିଫାଇନାଲ୍ରେ ପ୍ରବେଶ କରିଛନ୍ତି। ସେହିପରି ଯୁଗଳ ପ୍ରତିଯୋଗିତାରେ ଭାରତୀୟ ଖେଳାଳି ରୋହନ ବୋପାନ୍ନା ଓ ତାଙ୍କ ଅଷ୍ଟ୍ରେଲିଆ ସାଥୀ ଏବ୍ଡେନ୍ ସେମିଫାଇନାଲ୍ରେ ପ୍ରବେଶ କରିଛନ୍ତି। କ୍ୱାର୍ଟର ଫାଇନାଲ୍ ମୁକାବିଲାରେ ଏହି ଯୋଡ଼ି 6-2, 6-4 ସିଧାସଳଖ ସେଟ୍ରେ ମେକ୍ସିକୋର ସାଣ୍ଟିଆଗୋ ଓ ଫ୍ରାନ୍ସର ରୋଜର୍ ଭାସ୍ଲିନ୍ଙ୍କୁ ପରାସ୍ତ କରିଥିଲେ।